ଯେପର୍ଯ୍ୟନ୍ତ ଆମର ନୋଟିସ୍ ନ ବାହାରିଛି କି ଆମ ଏକ୍ଜାମିନେସନ୍ କ୍ୟାନସଲ୍ ହେଇନି ସେପର୍ଯ୍ୟନ୍ତ ଆମେ ଏମିତି ହିଁ ବସିଥିଲୁ ବସିଥିଲୁ କି ସବୁ ୟୁନିଭର୍ସିଟିରେ ମିଡ୍ ସେମ୍ ଅନ୍ଲାଇନ୍ ହେଇଛି ହେଲେ ଆମର ଯେହେତୁ ଅଟୋନମସ୍ କଲେଜ ମିଡ୍ ସେମ୍ ଆମର ଅନ୍ଲାଇନ୍ କରିବାର ଡିସିସନ୍ ନେଇନାହାନ୍ତି ସେଇଥିପାଇଁ ପିଲାମାନଙ୍କ ପାଇଁ ଟିକେ ଅନଫେୟାର ହେଉଛି ସେଇଥିପାଇଁ ପିଲାମାନେ ସମସ୍ତେ ଷ୍ଟ୍ରାଇକ୍ କରିଛନ୍ତି କି କେମିତି ଆମ ମିଡ୍ ସେମିଷ୍ଟର ଅନ୍ଲାଇନ୍ ହେଉ ଇନଫ୍ୟାକ୍ଟ ସବୁ ଉତ୍କଳ ୟୁନିଭର୍ସିଟି ସମ୍ବଲପୁର ୟୁନିଭର୍ସିଟି ବିଡିସି ସବୁ ସେମିଷ୍ଟର ସେକେଣ୍ଡ ସେମିଷ୍ଟର କ୍ୟାନସଲ୍ କରିଦେଇଛି ବଟ୍ ଆମ କଲେଜରେ ଯେହେତୁ ଅଟୋନମସ୍ କଲେଜ ସିଏ ତାଙ୍କ ଡିସିସନ୍ ନେଇଛନ୍ତି ଯେ ସେକେଣ୍ଡ ସେମିଷ୍ଟର ଆମର କରାହେବ ଦ୍ୟାଟ୍ ଟୁ ପୁଣି ଅଫ୍ଲାଇନ୍ ଯେଉଁଟାକି ଆମ ଛୁଆଙ୍କ ପ୍ରତି ବହୁତ ଅନଫେୟାର ହେଉଛି ଷ୍ଟ୍ରାଇକ୍ ଯେପର୍ଯ୍ୟନ୍ତ ଆମର ନୋଟିସ୍ ନ ବାହାରିଛି କି ଆମ ଏକ୍ଜାମିନେସନ୍ କ୍ୟାନସଲ୍ ହେଇନି ସେପର୍ଯ୍ୟନ୍ତ ଆମେ ଏମିତି ହିଁ ବସିଥିଲୁ ମିଡ୍ ସେମ୍ଟା ଆମେ ଅନଲାଇନ୍ କରିବା ପାଇଁ ଚାହୁଁଛୁ ସେକେଣ୍ଡ ସେମିଷ୍ଟର ଆମେ କ୍ୟାନସଲ୍ କରିବା ପାଇଁ ଚାହୁଁଛୁ ଯେପର୍ଯ୍ୟନ୍ତ ନୋଟିସ୍ ନ ବାହାରିଛି ଅଫିସିଆଲି ନୋଟିସ୍ ସେପର୍ଯ୍ୟନ୍ତ ମିଡ୍ ରହିବ ଟୋଟାଲି ଓଡ଼ିଶାର ରେଭେନ୍ସା ହଉ ଉତ୍କଳ ୟୁନିଭର୍ସିଟି ରମାଦେବୀ ସବୁଠି ଏକ୍ଜାମ୍ କ୍ୟାନସଲ୍ ହେଇଛି ତାପରେ ଆମର ସିଲାବସ୍ ବି କମ୍ପ୍ଲିଟ୍ ହେଇନି ଆଉ UGC ଗାଇଡ୍ଲାଇନ୍ ଅନୁସାରେ ଯଦି ଆମେ 100 days ଫିଜିକାଲି କ୍ଲାସ୍ କରୁଛୁ ଦେନ୍ ତାପରେ ଆମେ ଅଫ୍ଲାଇନ୍ ଦେବାକୁ ଏଲିଜିବଲ୍ ବଟ୍ ଆମେ 1 month କ୍ଲାସ୍ କରୁଛୁ ତା ଭିତରେ ଭ୍ୟାକେସନ୍ରେ ଅଧା ଡେ ପଳେଇଛୁ ତ କୋର୍ସ ହିଁ କମ୍ପ୍ଲିଟ୍ ହେଇନି ତ ଆମେ ଅଫ୍ଲାଇନ୍ ଏକ୍ଜାମ୍ କେମିତି ଦେବୁ ହଁ ପ୍ରିନ୍ସିପାଲ୍ଙ୍କୁ ଆମେ ଆପ୍ଲିକେସନ୍ ଦେଇଥିଲୁ ଫିର୍ ବି ପ୍ରିନ୍ସିପାଲ୍ ନୋଟିସ୍ ବାହାର କରିଦେଇଥିଲୁ କି ଆମର ବୁଧବାର ଦିନ ୱେଡ୍‌ନେସ୍‌ଡେ ଦିନ ଏକ୍ଜାମ୍ ଅଛି କିନ୍ତୁ ଏବେ ଆମକୁ ଆସିକିନା କହିଲେ କି ମିଡ୍ ସେମ୍ ଆମର ଅନ୍ଲାଇନ୍ ହେବ ଆଉ ସେକେଣ୍ଡ ସେମ୍ କ୍ୟାନସଲ୍ ହେଇଯିବ ଆମେ ଚାହୁଁଛୁ ସେଇଟା ସେ ଅଫିସିଆଲି ନୋଟିସ୍ ବାହାର କରିଦିଅନ୍ତୁ ଆମେ ଉଠୁଛୁ